ଆପଣ ଦେଖନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ଆମେ ବହୁତ ଶୀଘ୍ର ଲାଗୁ କରିବା ପାଇଁ ଯାଉଛୁ। ତା'ର ଆମର କିଛି ବ୍ୟାକ୍ଏଣ୍ଡରେ ଡାଟା କାମ ଚାଲିଛି। ଆଉ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେତେବେଳେ ଆମର ଲାଗୁ ହେବ, ଆମେ ଆକଳନ କରୁଛୁ ପାଖାପାଖି 3,50,00,000 ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଇସ୍ୟୁ କରାହେବ। ଏବଂ ଏଇ କାର୍ଡ଼ଟି ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼, ଏଇଟା ପୁରା ଭାରତବର୍ଷରେ ପାଖାପାଖି ଆମର ଆକଳନରେ 27,000 ହସ୍ପିଟାଲ ସହିତ ଅନୁବନ୍ଧିତ ହେବ ଏବଂ ଲୋକେ ତା'ର କ୍ୟାସଲେସ୍ ସୁବିଧା ପାଇବେ। 70 ବର୍ଷରୁ ଉର୍ଦ୍ଧ୍ୱ ହଁ, ନିଶ୍ଚିତ ଭାବରେ ଏଇଟା ତ ଆମେ ସେଥିପାଇଁ ନ୍ୟାସନାଲ ଆପଣ ଆୟୁଷ୍ମାନ ଭାରତ ଯୋଜନା ଯେଉଁଟା ଅନରେବୁଲ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନରେନ୍ଦ୍ର ମୋଦି ଯେଉଁଟା ଘୋଷଣା କରିଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ, ପ୍ଲସ୍ ଆମର ଓଡ଼ିଶା ସରକାର ମୋହନ ମାଝୀଙ୍କର ସରକାରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଗତ ବଜେଟ୍ରେ ଯାହା ଅଛି ତାକୁ ଆମେ ସିଙ୍କ୍ରୋନାଇଜ୍ କରିକି କରିବା ପାଇଁ ଗୋଟିଏ କାର୍ଡ଼। ଆପଣ ଦେଖନ୍ତୁ ପାଖାପାଖି ଗୋଟିଏ ଫ୍ୟାମିଲି, ଗୋଟିଏ କୋଟି ଫ୍ୟାମିଲି ପାଇଁ ଆମର ଆକଳନ ଅଛି। ସେଥିରେ ଆମର ପାଖରେ ଗୋଟେ ଲିଷ୍ଟ ଯାହା ଅଛି, ଆରାଉଣ୍ଡ 67 ଲକ୍ଷ ଫ୍ୟାମିଲି ଯେଉଁମାନେ NFSA ନ୍ୟାସନାଲ ଫୁଡ଼ ସିକ୍ୟୁରିଟି ସ୍କିମ୍ ଆଉ ACC ଲିଷ୍ଟ ଗୋଟେ ହେଇଥିଲା ପୁରୁଣା 2011ରେ, ତାକୁ ନେଇକି ଗୋଟେ ଲିଷ୍ଟ ହେଇଥିଲା, ସେଥିରେ ଏବେ ପର୍ଯ୍ୟନ୍ତ ଅଛନ୍ତି। ଏବଂ ରେଷ୍ଟ ଯାହା ରହିଗଲେ ଆଉ ପାଖାପାଖି 33 ଲକ୍ଷ ଫ୍ୟାମିଲି ଏମାନେ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ରହିବେ। ତ ଆମେ ଆମର ଗୋଟିଏ କୋଟି ଫ୍ୟାମିଲିକୁ ଏ ଯେଉଁ କାର୍ଡ଼ ଦିଆହେବ, ଏ ଇଣ୍ଟିଗ୍ରେଟେଡ୍ କାର୍ଡ଼ ହେବ, କମନ୍ କାର୍ଡ଼ ହେବ, ଡିଫରେଣ୍ଟ କାର୍ଡ଼ ହେବାର ନାହିଁ, କମନ୍ କାର୍ଡ଼ ହେବ। ସେଇ କାର୍ଡ଼ରେ ଏମାନେ ଏଇ ଯେଉଁ ମୁଁ କହିଲି ଯେ 27,000 ଆମର ଯେଉଁ ହସ୍ପିଟାଲରେ ଏମାନେ ତା'ର ଲାଭ ଲାଭବାନ ନିଶ୍ଚିତ ଭାବରେ ଏଇ କାର୍ଡ଼ରେ ଅଧିକ ଲାଭବାନ ହେବେ। ପୁରୁଣା କାର୍ଡ଼ରେ ଆପଣ 950 ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ ସହିତ ଅନୁବନ୍ଧିତ ଥିଲା, ପୁରା ଭାରତବର୍ଷରେ ଚାଲୁନଥିଲା। ଏଥିରେ ଆଉଥରୁ ବଡ଼ ସୁବିଧା ହେଲା ଯେ ଆମର ଯେଉଁ ମାଇଗ୍ରେଣ୍ଟ ୱାର୍କର ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାମଧନ୍ଦାରେ ଯାଉଛନ୍ତି, ସେମାନେ ଯେଉଁ ହଇରାଣ ହନ୍ତସନ୍ତ ହେଉଥିଲେ, ତାଙ୍କର ଚିକିତ୍ସା ପାଉନଥିଲେ, ତ ଡେଫିନେଟଲି ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ରେ ସେମାନେ ବେଶୀ ଲିମିଟ୍ଟା ଫିକ୍ସ କରାଯିବ ନା ସେମିତି କିଛି? ଆପଣ ଦେଖନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଅଛି, କିନ୍ତୁ ଷ୍ଟେଟ୍ରେ ଆମେ ସ୍ପେଶାଲ ପ୍ରୋଭିଜନ୍ କରିଛୁ ତାକୁ ଅପ୍ ଟୁ ଓମେନ୍ ପାଇଁ ଯେଉଁଟା କୁହା ହେଇଥିଲା ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ୍ ଇଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରାୟ ଲାଗୁ ହେଉଥିଲା, କିନ୍ତୁ ଓଡ଼ିଶା ସରକାର ଲାଗୁ କରୁନଥିଲେ। ଆମେ ତାକୁ ଏଇ ବର୍ଷ ବଜେଟ୍ରେ ପ୍ରାବଧାନ ରଖିଛୁ, ଲାଗୁ କରିବୁ। ଏବଂ ଲାଗୁ କଲାପରେ ଆମେ ମେପିଂ କରିବୁ।